ହାଏ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଆମ ସାନ ପୁଅ ପାଖକୁ। ଆମ ସାନ ପୁଅ କୁଆଡ଼େ ଯାଇଛି, ଆପଣମାନଙ୍କୁ ଦେଖେଇବି। ଆଉ ସେ ଯାଇକି ସେଠି କ'ଣ କରୁଛି, ଆପଣମାନେ ପୁରା ମୋ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏଇଟା ହେଉଛି ଆମ ଗାଁ ରାସ୍ତା। ତ ଗାଁ ରାସ୍ତାରୁ ମୁଁ ଏବେ ଯିବି ବିଲ ଆଡ଼କୁ। ଆଉ ବିଲ ଆଡ଼କୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଆମ ସାନ ପୁଅ ଯାଇଛି ସେଠି ବିଲରେ କ'ଣ କରୁଛି। ଆରେ, ଆକ୍ଚୁଆଲି ସେ ବିଲକୁ ଯାଇନି ଆଉ ସେ କେନାଲରେ ଆସିଛି। ଆଉ କେନାଲରେ କ'ଣ ମାଛ ଧରୁଛନ୍ତି ତା ସାଙ୍ଗମାନଙ୍କ ସହ ମିଶିକି। ଆଉ ଦେଖନ୍ତୁ, ପୁରା ବ୍ୟସ୍ତ ବ୍ୟସ୍ତ ହେଇକି ପୁରା ଧରି ପକାଉଛନ୍ତି ମାଛ ଗୁଡ଼ା, ଯେମିତି ଶେଉଳ ବାଳିଆ ମେଞ୍ଚେ ଖଣ୍ଡେ ବାହାରିବେ। ଦେଖିଲା ବେଳକୁ କିଛି ନାହାନ୍ତି, ଛୋଟ ଛୋଟ କରାଣୀ ମାଛ ଗୁଡ଼ା ଅଛନ୍ତି। ସେଇଆକୁ ପୁରା ମାତିଛନ୍ତି ମାଛ ଧରିବାରେ। ଆଉ ମୁଁ କ'ଣ କଲି, ରୋଷେଇବାସ ସାରିଦେଲି। ମୁଁ କହିଲି, ଯାଉଛି ଟିକେ ଦେଖିଦିଆ, ସେ କାଳେ ଶେଉଳ ବାଳିଆ ଧରିକି ଆସିବ ଆଉ ମୁଁ ବି ତାକୁ ଟିକେ ଭାଜିକି ଖାଇବି। ଆଉ ଯାଇକି ପହଞ୍ଚିଗଲି ସେଠି, ଦେଖିଲା ବେଳକୁ ଟୋଟାଲ ମାଛ ହିଁ ନାହାନ୍ତି। ଛୋଟ ଛୋଟ ଖାଲି କରାଣୀ ମାଛ ଗୁଡ଼ାକ ହିଁ ଏମାନେ ବୁହିବାରେ ପୁରା ବ୍ୟସ୍ତ ଅଛନ୍ତି। ଆକ୍ଚୁଆଲି ଏମାନଙ୍କର କାମ ତ ଆଉ କିଛି ନାହିଁ, ଆଉ ସେ କ'ଣ କରିବେ? ଇଏ ଆସିକି ପହଞ୍ଚିଗଲା ଗୋଟେ ସାନ ଭାଇଟା। ତ ପଚାରିଲି, କୁଆଡ଼େ ଯାଇଥିଲୁ? କହୁଛି, ମୁଁ ଧାନ କାଟିତେ ଯାଇଥିଲି ଆଉ ଧାନ ଧରିକି ଆସିଛି। ଆଉ ଏମାନେ ଯେଉଁ ମାଛ ଧରୁଛନ୍ତି, ତ ଗାଁର ମୋ ଯେଉଁ ବୋଉ ଆଉ ମୋ ଭାଉଜ, ଏମାନେ ସବୁ ଫଳି ଆସିଛନ୍ତି। ଆକ୍ଚୁଆଲି ଏମାନେ ମାଛ ଦେଖିବାକୁ ଆସିନଥିଲେ। ଏମାନେ ସବୁ ପଡ଼ିଆରେ ଗୋରୁ ବାନ୍ଧିଛନ୍ତି, ତ ସେ ଗୋରୁ ନେବା ପାଇଁ ଆସିଥିଲେ। ଆଉ ଦେଖନ୍ତୁ, ଆମର କେତେ ବଡ଼ ବଡ଼ ଦୁଇଟା ପଡ଼ିଆ ପୁରା। ତ ଗୋଟେ ପଟ ପଡ଼ିଆରେ ଗୋରୁ ଗୋରୁ ବନ୍ଧାଯାଏ ଆଉ ଗୋଟେ ପଡ଼ିଆରେ ସେମାନେ ପିଲାମାନେ ତାଙ୍କର 4ଟା ବେଳେ ଯେଉଁ କ୍ରିକେଟ ଖେଳନ୍ତି। ଯେହେତୁ ମୁଁ ଆସିଛି, ତ ଫଟୋଟା ନ ଉଠିଲେ ଆଉ ମନଟା କ'ଣ ଖୁସି ହେବ କି? ତ ସେଥିପାଇଁ ଗୋଟେ ଫଟୋ ଉଠେଇଦେଲି। ଆଉ ଆଜିର ବ୍ଲଗ୍ ଏଇଠି ରଖିଲି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବାଲା ନ୍ୟୁ ବ୍ଲଗ୍ ସହ।